ଏବଂ ମନୋଜ କୁମାର ପଣ୍ଡାଙ୍କୁ 867 ଖଣ୍ଡ ଭୋଟ୍ ମିଳିଛି। ଶ୍ରୀ ମନୋଜ କୁମାର ପଣ୍ଡା ପିତା ଲଲିତ ମୋହନ ପଣ୍ଡା ସମିତି ନିର୍ବାଚନ ମଣ୍ଡଳୀ ପଟାପାଲି ସର୍ବା ପଞ୍ଚାୟତ ସମିତିର ସଭ୍ୟ ଭାବେ ନିର୍ବାଚିତ ବୋଲି ଘୋଷଣା କରାଗଲା। ତରଭା ବ୍ଲକ ଅଧୀନସ୍ଥ କଟାପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ପାଇଁ ଅନୁଷ୍ଠିତ ଉପନିର୍ବାଚନରେ ମନୋଜ ପଣ୍ଡା ବିଜୟୀ ହୋଇଛନ୍ତି। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସରୋଜ କୁମାର କମ୍ପ କଟାପାଲି ଓ ଜରାଜାରେଙ୍ଗି ଉଭୟ ଗ୍ରାମ ପଞ୍ଚାୟତରୁ ସମିତି ସଭ୍ୟ ଭାବରେ ନିର୍ବାଚନ ଲଢି ଉଭୟ ଆସନରେ ବିଜୟ ଲାଭ କରିଥିଲେ। କଟାପାଲି ସମିତି ସଭ୍ୟ ପଦରୁ ଇସ୍ତଫା ଦେବା ପରେ କଟାପାଲି ସମିତି ସଭ୍ୟ ପଦ ଖାଲି ରହିଥିଲା। ଗତ ମେ 2 ମଙ୍ଗଳବାର ଦିନ କଟାପାଲି ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟ ପଦ ପାଇଁ ଭୋଟ ଗ୍ରହଣ ହୋଇଥିଲା। ଏଥିରେ ବିଜାପଦର ଗ୍ରାମର ମନୋଜ ପଣ୍ଡା ଓ ତୁଲୁଣ୍ଡା ଗ୍ରାମର କୃପାନିଧି ମିଶ୍ର ସମିତି ସଭ୍ୟ ପଦବୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନିର୍ବାଚନ ଅଧିକାରୀ ଭାବେ ଦାୟିତ୍ୱ ତୁଲାଉଥିବା ତହସିଲଦାର କୀର୍ତ୍ତିଚନ୍ଦ୍ର ପ୍ରଧାନ, ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ସୋନପୁର ଅତିରିକ୍ତ ତହସିଲଦାର ପ୍ରମୋଦ କୁମାର ମେହେରଙ୍କ ଉପସ୍ଥିତିରେ ଭୋଟ ଗଣତି କରାଯାଇ ମନୋଜ ପଣ୍ଡା 867 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ କୃପାନିଧି ମିଶ୍ର 706 ଖଣ୍ଡ ଭୋଟ ପାଇଥିଲେ। 161 ଖଣ୍ଡ ଭୋଟ ବ୍ୟବଧାନରେ ମନୋଜ ପଣ୍ଡାଙ୍କୁ ବିଜୟ ଘୋଷଣା କରାଯାଇଥିଲା। ଶ୍ରୀ ପଣ୍ଡା ବିଜେଡି ଦଳକୁ ସମର୍ଥନ କରୁଥିବା ବେଳେ ତାଙ୍କ ବିଜୟକୁ ନେଇ ସମସ୍ତ ଦଳୀୟ ନେତା ଓ କର୍ମୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ବିଟିଭି ଓଡ଼ିଆ। ମୁଁ ଧନ୍ୟବାଦ ଦେମି ଆମର ଭୋଟର ଭାଇ ଭଉଣୀମାନଙ୍କୁ। ତାପରେ ଆମର ଯେତିକି ଆମର ବିଜେଡି ସମର୍ଥିତ ଅଛନ୍ତି, ଆକାଶ ଗଗନ, ସୁବାସ ଦାଦା, ଆମର ସରୋଜ କମ୍ପ, ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ତଥା ଆମର ବ୍ଲକ ଚେୟାରମ୍ୟାନ୍, ଆରୁ ଆମର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ତାଙ୍କର ସମର୍ଥନରେ କୁଣ୍ଟାପାଲି ପଞ୍ଚାୟତରେ ସବୁ ଭୋଟର ଭାଇ ଭଉଣୀମାନଙ୍କର ସହଯୋଗରେ ମୁଇଁ ଆଜି ବିଜୟ ଲାଭ କରିଛେ। ପ୍ରଭାବ ବ୍ଲକରେ ସବୁବେଳେ ବିଜେଡି ବିଜୟ ହୋଇ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କର ଯେନ୍ ବିଭିନ୍ନ ପ୍ରକାର ଯୋଜନାମୂଳକ କାର୍ଯ୍ୟକ୍ରମ ଚାଲିଛେ, ସବୁବେଳେ ପ୍ରଭାବ ବ୍ଲକର ଲୋକମାନେ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇଛନ୍। ଆଜି ବି କଟାପାଲି ଜିପିରେ ମନୋଜ ଭାଇଙ୍କୁ ସମର୍ଥନ କରିଛନ୍, ବିଜୁ ଜନତା ଦଳକେ ସମର୍ଥନ କରିଛନ୍। ସେଥିପାଇଁ କଟାପାଲି ଜିପିର ଲୋକମାନଙ୍କୁ ଧନ୍ୟବାଦ ଦେବି ଏବଂ ଆଗାମୀ ଦିନରେ ଏଇ ବିଜୟ ଧାରା ସବୁବେଳେ ଅବ୍ୟାହତ ରହିବା। ବିଜୁ ଜନତା ଦଳ ସବୁବେଳେ ପ୍ରଭାବ ବ୍ଲକରେ ବହୁତ ଭୋଟରେ ଆଗେ ରହିବ।